হয়েছে ভাই? কাহে ভাই বিরস বদনে বসে আছ এ মথুরা রাজ সিংহাসনে? কଣ হয়েছে ভাই? ত্রিপুর বিজয় হই মোহা দুদান্ত কঞ্চ বলাইছ এ মথুরা কটকে। তোমার পুଣି কেউ কাছে অসুবিধা ହେଲା যে এপরি আপদ মস্তকরে বসে অছ এ মথুরা রাজ সিংহাসনে? କୁହନ୍ତୁ ଭାଇ କଣ ହୋଇଛି? କୁହନ୍ତୁ ଭାଇ। ଏ କାହିଁକି ରେ ଭାଇ ବସିଛୁ ମନ ବିରସ କରି? କାହିଁକି ରେ ଭାଇ ବସିଛୁ ମନ ବିରସ মতে কুহ বিস্তারে। ত্রিপুরা বিজয়ী হইলু জিনিলু বাহুবলে। সর্বদেবতায় খটন্তি তোহরি পাদতলে। ভাই କଣ ହଉଛି ଭାଇ? ଯାହାର ପାଦ ତଳେ ସକଳ ଦେବତା ଖଟନ୍ତି ସେ ପୁଣି ଆପଦ ମସ୍ତକରେ ବସିଅଛି ଏ ମଥୁରା ରାଜ ସିଂହାସନେ। କୁହନ୍ତୁ ଭାଇ କଣ ଅଛି ଭାଇ? କୁହନ୍ତୁ ଭାଇ। ସେ ଚନ୍ଦନ ମୁଖ ଏ ମଳିନ ଦିଶୁ ଝିଅ ସୁନ୍ଦର ସମଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। ଏ ମଥୁରା ରାଜ ସିଂହାସନେ କିବା ଶତ୍ରୁ ଜନ୍ମିଛେ ମଥୁରା କଟକେ ନିଶ୍ଚିନ୍ତ ପ୍ରାଣରେ ବିନାଶ କରିବ ତୁମର ଭଗ୍ନୀ ପୁତନ ରାକ୍ଷସୀ। କାହିଁ ପାଇଁ ଆପଦ ମସ୍ତକରେ ବସିଅଛ ଏ ମଥୁରା ରାଜ ସିଂହାସନେ? କୁହନ୍ତୁ ଭାଇ କୁହନ୍ତୁ ଭାଇ କୁହନ୍ତୁ। পারিবু তো ভাইর মান রক্ষী? নিশ্চিন্ত পারিবি ভাই। কুহন্তু কাহে পাই আপদ মস্তকে বসিଥିଲେ
ଏ ମଥୁରା ରାଜ ସିଂହାସନ ପୁତନ ସତ୍ୟ ସତ୍ୟ ତ୍ରୟବର ସତ୍ୟ କଲେ କହିବି ମୋ ମନର କଥା। କ'ଣ କହିଲ ଭାଇ? ତୁମେ ମୋତେ ଏପରି କି କଥା କହିବ ଯେ ମୋତେ ସତ୍ୟ ସତ୍ୟ ତ୍ରୟବର ସତ୍ୟ କରିବାକୁ ପଡ଼ିବ? ତେବେ ଠିକ୍ ଅଛି, ଭାଇର କର୍ତ୍ତବ୍ୟ କରିବ ଏ ନିଶ୍ଚିତ ଭଗ୍ନି ପୁତ୍ର ରାକ୍ଷସୀ। ତେବେ ଠିକ୍ ଅଛି ଭାଇ, ତୁମର ବାକ୍ୟ ମାନି ସତ୍ୟ ସତ୍ୟ ତ୍ରୟବର କରୁଅଛି ମୁହିଁ। ଏବେ କୁହନ୍ତୁ ଭାଇ। ପୁତନ ସ୍ୱର୍ଗରେ ଦେବତା ମାନେ ଥାଇ ମୋ ପାଇଁ ଗୋଟା ଚକ୍ରାନ୍ତ ପ୍ରତିଜ୍ଞା କରିଛି ନର ଖାଇ ଦେବି ରୁହି ସେ ଦେବତା ଓ ହେଉଛି মথুরা কি কহিবি পুতনা মোর হৃদয় কথা কি কহিবি পুতনা হ্যালো ব্রহ্মাণ্ড ভিতরে শত্রু জন্মিছি নাই ভাইরু হ্যালো ব্রহ্মাণ্ড ভিতরে শত্রু জন্মিছি হ্যালো শুনি মোর ঘুরি যাଉଛି মেথা কি কহিবি হ্যালো দেবকীর দুহি তাড়ি শিরারে মু পচারে পুরি হ্যালো হস্তু খসি যাই শূন্য মার্গে রহি হ্যালো কহিলা মো শত্রু মরণ কথা কি কহিবি দেবতাঙ্ক বচন শুনি মন মধ্যে করে ভারে আলো আসন বসন বিশ্ব পরিজাণ আলো কাহাকে কহিবি মনর কথা কি কহিবি পুতনা আলো মোহর তু আজ্ঞাকু মানি গ্রামে গ্রামে পর ভ্রমণী পুতনা আলো মোহর তু আজ্ঞাকু মানি গ্রামে গ্রামে পর ভ্রমণী নর রূপ ধরি বালকଙ୍କୁ মারি আলো ছড়াইবু তুহি মনরু চিন্তা কি কহিবি
ଛାଡ଼ି ଗୋପକୁ ଯାତ୍ରା କରିବୁ। ଆଉ ସେ ଗୋପ ଉପରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଥିବେ ତୋ ଛାତିରେ ବିଷ ଭରି ସେ ବାଳକମାନଙ୍କୁ ପ୍ରାଣରେ କରିବୁ ବିନାଶ। ଏ ହେଉଛି ଈଶ୍ୱର ପ୍ରତିଜ୍ଞା। ତୁମେ ଜଣେ ଏତେ ବଡ଼ ରାଜା ହୋଇ ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ହିରୁ କାପୁରୁଷ ପରି ବସୁଛ ମଥୁରା ରାଜସିଂହ। ଯାହାର ମୁକୁଟ ହଲିଲେ ସ୍ୱର୍ଗରେ କମ୍ପେ ସଚିପତି, ଆଉ ଯାହାର ହସ୍ତରେ ଶାଣିବାତି ତରବାରି ଦେଖିଲେ ଶତ୍ରୁମାନେ ଦିଅନ୍ତି ପଛ ଘୁଞ୍ଚା। ସେ ପୁଣି ଛାର ଯୋଗମାୟା କଥା ଶୁଣି ହିରୁ କାପୁରୁଷ ପରି ବସିଅଛି ରାଜସିଂହାସନରେ। ଏପରି କୁଶ୍ଚିତ ବାକ୍ୟ ତୁମଠାରୁ ଶୁଣି ଏ ପୁତନ ରାକ୍ଷସ କି ଲାଜ ଲାଗୁଛି ଭାଇ, ଲାଜ। ଛି ଭାଇ ଛି। କଟୁ ବାକ୍ୟ କହି ଏ ମନକୁ ଆଘାତ ଦିଏ ନା ପୁତନା। ଭାଇ ଆଉ ପ୍ରଶଂସାର ପାତ୍ର ଦେଇ ତୁମର ବକ୍ଷଣ ଗୁଣରେ ବି ବିରକ୍ତ। ପୁତନା এই শুখিলা গর্জন তোমার শত্রুମାନଙ୍କୁ ଦେଖାଇଥିଲେ ଅତ୍ୟନ୍ତ ଭଲ ହୋଇଥାନ୍ତା। ଏବେ ସତ୍ୟ ସତ୍ୟ ତ୍ରୟବାର କରିଅଛି ମୁଁ ନିଶ୍ଚିତ ଭାଇ ବାକ୍ୟ ତୁମର କରିବି ପାଳନ। ହେଲେ ତା ଆଗରୁ ତା ଆଗରୁ ଶୁଣନ୍ତୁ ତୁମେ ଭାଇ, ତୁମାରି ପାଇଁ ଦିନେ ଧ୍ୱଂସ ହୋଇଯିବ ଏ ମଥୁରା କଟକ। ଆଉ ତୁମାରି ପାଇଁ ଦିନେ ଶତ୍ରୁମାନେ ଆଙ୍ଗୁଠି ଉଠାଇବେ ଏ ମଥୁରା କଟକେ। ହଁ ଭାଇ, ତୁମେ ହିଁ ଜାଣିଛୁ ଧ୍ୱଂସ କରିବାକୁ ଚାହୁଁଛ ଏ ମଥୁରା କଟକ। ହଁ ଭାଇ, ତୁମେ ହିଁ ଜାଣି ଶୁଣି ଧ୍ୱଂସ କରିବାକୁ ଚାହୁଁଛ ଏ ମଥୁରା କଟକ। ଜାଣୁ ଭାଇ ଏହା କଲ, ଜାଣୁ ଭାଇ ଏହା କଲ, ବେଳ ଥାଉ କିମ୍ବା ନ କହିଲା ଜାଣୁ। ଜାଣୁ ଭାଇ ଏହା କଲ, ବେଳ ଥାଉ କିମ୍ବା ନ କହିଲା ଜାଣୁ। জানো কি তুমি উত্তরার বড় এক প্রাণের বি জানো কি তুমি উত্তরার বড় এক প্রাণের বি ଚାହୁଁଛ ଏ ମଥୁରା କଟକ। ତୁମେ ଜାଣି ଶୁଣି ମଥୁରାକୁ ଧ୍ୱଂସ କଲା ଖସି ଯାଇ କରିଛି ସାହସ ଦେଖିବି ରାଜି। କରିଛି ସାହସ ଦେଖିବି ରାଜି। ଶ୍ୟାମ କହି ପ୍ରାଣ ଗଲା ହେ ଭାଇ ଜାନୁ। ଦିଅନ୍ତୁ ଶୁଭାଶ୍ରୀବତ ମୋହର ଶିରରେ ତୁମରି ବାକ୍ୟ ମାନି ନର ରୂପ ଧାରଣ କରିନ ସ୍ତରେ ବିଷ ଭାରି ଗମନ କରିବି ସେ ଗୋପାଳ ନିକଟେ। ବଳେ ବଳେ କୌଶଳେ ବିନାଶ କରି ଫେରି ଆସିବି ତୁମ୍ଭର ଶତ୍ରୁକୁ। କାହିଁକି ନା ସର୍ବେ ପରେ ମୋତେ ସମସ୍ତେ ଜାଣନ୍ତି ମୁଁ ହେଉଛି ତ୍ରିପୁରା ବିଜୟ କଂସାସୁର ଭଗ୍ନି। ନାମ ମୋର ଉଦନା ରକ୍ଷା, ନାମ ମୋର
বড়ে বড়ে কৌশলে করিবু বিনাশ অবিলম্বে গোপকু যাত্রা করো নাই এ মূর্খ দেবতা মণ্ডলী যেতে চেষ্টা কলে ମଧ୍ୟ ବିନାଶ କରିପାରିବ ନାହିଁ ମୋହର ଭାଇକୁ କାହିଁକି ନା ସେ ହେଉଛି ମୋହା ଦୁର୍ଦାନ୍ତ ରେପୁର ବିଜୟୀ କଂସ ଆଉ ତାହାର ନିକଟ ଅଛି ମୋହା ଦୁର୍ଦାନ୍ତି ତାର ଭକ୍ତି ଏ ମୂର୍ଖ ଯୋଗମେୟା କଣ କହିଛୁ ଶୂନ୍ୟ ମାର୍ଗ ଥାଇ ଓ ଭାଇ କି ଯେ ବିନାଶ କରିବ ସେ ବଢୁଛି ଗୋପରେ ଅପେକ୍ଷା କରେ ମୂର୍ଖ ଦେବତା ମଣ୍ଡଳୀ এই କ୍ଷଣି ଭାଇର ବାକ୍ୟ ମାନି ନର ରୂପ ଧାରଣ କରିନ ତନେ ବିଷ ଭରି ଅମନ କରିବି ସେଇ ଗୋପାଳ ନିକଟରେ କୋଣେ ଅନୁକୂଳେ ଖୋଜି ବିନାଶ କରିବି ଭାଇର ଶତ୍ରୁ କାହିଁକି ନା ସର୍ବେ ପରେ ମତେ ସମସ୍ତେ ଜାଣନ୍ତି ମୁଁ ହେଉଛି ତ୍ରିପୁର ବିଜୟ କଂସାସୁର ନାମ ମୋର